ସାଙ୍ଗମାନେ ସକାଳୁ ଉଠିବାର ମୋ ଡ୍ୟୁଟି ହେଉଛି ରୋଷେଇ କରିବି। ଚାଲନ୍ତୁ ରୋଷେଇ କରିବା। ଜଗନ୍ନାଥ ସାଙ୍ଗମାନେ ତ ସ୍ୱାମୀ ଏବେ ଡ୍ୟୁଟି ଯିବେ, ତ ସେ ତାଙ୍କୁ ଅଫିସରେ ଡାକିଲେ କ'ଣ ପାଇଁ ମୁଁ ଜାଣିନି। ତ ସେ କହିଲେ କି ଭଜାଭଜି କରିକି ରଖ, ତ ମୁଁ ଏବେ ଆସୁଛି। ତ ସେ ପଖାଳ ଖାଇକି ଯିବେ, ଭଜାଭଜି ମୁଁ କଲେ। ଜୟ ଜଗନ୍ନାଥ। ତ ଏବେ ମୋତେ କାଟାକାଟି କରିବାର ଥିଲା ସବୁ, ତ ମୁଁ ଏବେ ଆଳୁ କାଟୁଥିଲି। ବହୁତ ଗୁଡ଼ା ଭାଜାଭାଜି କରିବାର ଅଛି, ତ ବସିକି ଆଳୁ କାଟୁଛି। ଆଉ କିଛି ବି କରିବି, ତାପରେ ସବୁ ପନିପରିବା ବାହାର କରିଥିଲି। ଆଳୁ ଭାଜିବି, କୁନ୍ଦୁରି ଭାଜିବି, ପୋଟଳ ଦେଖନ୍ତୁ ଯେମିତି ତାକୁ କୁନ୍ଦୁରି ଭଲ ପାଇକି ଶୁଖେଇ ଦେଇଛି। ତ ଦେଖନ୍ତୁ ପୋଟଳର ଅବସ୍ଥା ଏମିତି କିଛି। ତାପରେ କୁନ୍ଦୁରି ବି ପାଚି ଯାଇଛି। ଖମ୍ବାଳୁ ବି ଭଜାଭଜି କରିବି। ସବୁଗୁଡ଼ା ଭଜାଭଜି କରି ସାରିଲା ପରେ ତ ଏବେ ଭାଜାଭଜି ସରିଲା ମୋର। କୁନ୍ଦୁରି ଆଳୁ ଭାଜୁଛି। ମୋର ଏବେ ରୋଷେଇ ସରିଗଲା। ତ ସକାଳ ପାଇଁ ସରିଲା ସାଙ୍ଗମାନେ, ପୁଣି ରାତିରେ ଅଛି, ଲଞ୍ଚ ପାଇଁ ବି ଅଛି। ତ ସେ ସରିନି। ତ ସ୍ୱାମୀକୁ ଏବେ ମୁଁ କଲ୍ କରିଥିଲି, ସେ କହିଲେ କି ଏବେ ମୋର ମିଟିଂ ଚାଲିଛି, ମୁଁ ଟିକେ ପରେ ଯିବି। ମୁଁ କହିଲି କି ହଉ ଠିକ୍ ଅଛି। ତାହେଲେ ମୁଁ ଭାବିଲି ସେଇ ଟାଇମ୍ରେ ମୁଁ ଗାଧେଇ ଆସିବି, ଫ୍ରେଶ୍ ହେଇଯିବି। ତାପରେ ମୋତେ ଠାକୁର ବି ପୂଜା କରିବାର ଅଛି। ତ ପୂଜାପୂଜି ସାରି ଆସିକି ଆମେ ଦୁଇ ଜଣ, ସେ ଆସିଲା, ଆମେ ଦୁଇ ଜଣ ପଖାଳ ଖାଇବୁ। ତ ପଖାଳ ଖାଇବୁ। ଚାଲ ପଖାଳର ମଜା କେମିତି ନେବୁ। ପଖାଳ ଖାଇବୁ ଆଜି ସାରା ଦିନ। ଲଞ୍ଚରେ ବି ମୁଁ ରୋଷେଇ କରିବିନି। ତ ଲଞ୍ଚରେ କିଛି ଭଜାଭଜି ହଉ କି ଗୋଟେ ସନ୍ତୁଳା ହଉ, ସେମିତି ଖାଇବୁ। ଆଜି ସାରା ଦିନ ଆଜିକାଲି ଆମେ ପଖାଳ ଖାଇବୁ। ତାପରେ ରାତିରେ ରୁଟି କରିବି ବୋଧେ, ଜାଣିନି କ'ଣ ହେବ ରାତିରେ ସେ ଦେଖାଯିବ। ତ ଏବେ ମୁଁ ଯାଉଛି ଗାଧେଇବି, ରହୁଛି। ତେବେ ମୁଁ ଗାଧେଇକି ଆସିଲି, ସଜବାଜ ବି ହୋଇଯାଇଥିଲି। ତାପରେ ମୋତେ ପୂଜା କରିବାର ଥିଲା, ତ ମୁଁ ପୂଜା କରିବା ପାଇଁ ଗଲି। ପୂଜା ସାରିଦେଲି। ସେଇ ଟାଇମ୍ରେ ସ୍ୱାମୀ ଖାଉଥିଲେ। ତ ଖାଇସାରି ଦେଖ ମୁଁ ରାଗି ଯାଇଥିଲି, କେମିତି ମୋତେ ମନଉଛନ୍ତି ଫୁଲ ଦେଇକି। କାହିଁକିନା ସେ ଏକା ଖାଇଗଲେ, ତ ମୋତେ ଡାକିଥିଲେ ନାହିଁ, ମୋତେ ସେ ଡାକିଥିଲେ କିନ୍ତୁ ମୁଁ ବାଥରୁମ୍ରେ ଥିଲି। ତ ମୋତେ ଗେଲ କରିକି ପଳେଇଲେ। କାହିଁକିନା ତାଙ୍କୁ ଅଫିସରେ କ'ଣ ଜଲ୍ଦି ଯିବାର ଥିଲା। ତ ସେ ମିଟିଂ ସରିଲା ପରେ ଆସି ଖାଇଦେଲେ। ଯେ ଯେତେବେଳେ ଖାଉଥିଲି ମୁଁ ତ ବାଥରୁମ୍ରେ ଗାଧୋଇବା ପାଇଁ ଯାଇଥିଲି। ତ ସେ ଖାଇସାରିଲେ, ତାପରେ ଖାଇସାରିଲା ପରେ ମୁଁ ଆସିଲି। ଆଉ ଆଜି ମୁଁ ଏକା ହିଁ ଖାଇବି। ତ ପଖାଳ ବାଡ଼ି ଆଣିଥିଲି, ଭଜାଭଜି ବି ଆଣିଥିଲେ। ତାପରେ ବସିକି ଏକା ଖାଉଛି। ଖାଇକି ଅବା ପଳେଇଛନ୍ତି, ତ ମୁଁ ଲାଷ୍ଟରେ ଏକା ବସି ଖାଉଛି। ଭାବିଥିଲି କି ସାଙ୍ଗରେ ମିଶିକି ଖାଇବି, କିନ୍ତୁ ସେଇଟା ହେଲାନି। ଆଉ କେତେବେଳେ ହବ ଦେଖିବା। ତ ମୁଁ ଆଉ ଗୋଟେ ଭିଡ଼ିଓରେ ସାଙ୍ଗ ହିଁ ଖାଇବି, ସେଇଟା ନେଇକି ଆସିବି। ତ ତାଙ୍କର ଟିକେ ଅଫିସରେ ଟିକେ କ'ଣ କାମ ଅଛି ନା କ'ଣ ଜଲ୍ଦି, ସେଇଥିପାଇଁ ଟିକେ ସେ ପଳେଇଲେ। ତ ଏବେ କିଛି ଚିନ୍ତା ନାହିଁ, ଆମେ ଏକା ବି ଖାଇପାରିବା ତୁମମାନଙ୍କ ସାଙ୍ଗରେ ମିଶିକି। ପଖାଳ ପ୍ରସ୍ତୁତ। ଆରେ ବାଲେଶ୍ୱରରେ ଯେଉଁ ପଖାଳ ଦିଏ, ମୁଢ଼ି ଦିଏ, ତାର ଚଳିବ। ତାପରେ ମୁଁ ଯାଇଥିଲି ଲୁଗା ଶୁଖେଇବା ପାଇଁ। ଏତେ ଖରା ଦେଉଥିଲା ଯେ ମୋ ଗୋଡ଼ ତାତି ଯାଉଥିଲା। ତାପରେ ମୁଁ ଲୁଗା ଶୁଖେଇଲି। ଲୁଗା ଶୁଖେଇ ସାରିଲା ପରେ ଚାଲିଛି। ବହୁତ ସାରା ଫୁଲ ଗଛ ଲାଗିଛି। ବହୁତ ଛୋଟ ଛୋଟ ଫୁଲ ପାଖରୁ ବଡ଼ ଫୁଲ ମଧ୍ୟ, ପିଜୁଳି ସବୁ କିଛି ଲାଗିଛି। ତ ଏତେ ସାରା ଟପ୍ରେ ଫୁଲ ଗଛ ସବୁ ଲାଗିଛି। ଆଉ ଖରା ବି ବହୁତ ଦେଉଥିଲା ଯେ ମୁଁ କ'ଣ ଦେଖେଇବି କ'ଣ ନାହିଁ। ତ ମୋତେ ବହୁତ ଝାଳ ବୁଡ଼ୁଥିଲା ଏଇ ଫୁଲ ଗଛ ସବୁ। ତ ମୁଁ ଅଧା ଫୁଲର ନାଁ ଜାଣିନି, କିନ୍ତୁ ଦେଖେଇ ଦେଉଛି। ଇଏ ହେଉଛି କାଗଜ ଫୁଲ, ମୁଁ ଜାଣିଛି। ନା ଏଇଟା କେଉଁ ଫୁଲ କହିଲ, ବିଭିନ୍ନ ପ୍ରକାର ଗଛ ବି ଲାଗିଛି। ଖରାପ ତ ହେଉଥିଲା ଆଉ। ଗଛରେ ଖତ ଦେଇଦେଲି। ତାପରେ ଛାତକୁ ଆସିଲା ପରେ ଦେଖନ୍ତୁ ମୋର ଝାଳ କେମିତି ବୁଡ଼ିଛି। ତ ମୁଁ ବାଲେଶ୍ୱରରେ ଝିଅ, ସେମିତି ଲାଗିବ।